ଜଣେ ସ୍ୱଚ୍ଛ ନବୀନ ପଟ୍ଟନାୟକ ସବୁବେଳେ ତାଙ୍କର ସ୍ୱଚ୍ଛ ଭାବ ମୂର୍ତ୍ତିକେ ନେଇକରି ଏକ ନମ୍ବର ସିଏମ୍ର ଆଖ୍ୟା ସବୁବେଳେ ପାଉଛନ୍। ଯଦି ଲୋକଙ୍କର ଖିଲାପରେ ପ୍ରଦୀପ ପାଣିଗ୍ରାହୀକୁ ଗିରଫ କରାଗଲା, ଲୋକଙ୍କର ହିତ ଲାଗି ସେ କାମ ନାଇଁ କରି ବୋଲିକରି ଯଦି ପ୍ରଦୀପ ପାଣିଗ୍ରାହୀଙ୍କୁ ଗିରଫ କରାଗଲା, ଏଠାନେ ବି ଜନବିରୋଧୀ ଯେହେତୁ ସ୍ନାଙ୍ଗିନୀ ଚୁରିଆ ତାଙ୍କୁ କାହିଁଥିଲେ କି ଗିରଫ କରାନେଇଯିବା। ପ୍ରଦୀପ ପାଣିଗ୍ରାହୀ ଯଦି ଜନବିରୋଧୀ ତାହେଲେ ସ୍ନେହାଙ୍ଗିନୀ ଛୁରିଆ କ'ଣ? ଏମିତି ପ୍ରଶ୍ନ କରି ବିଜୁ ଜନତା ଦଳର ସଭାପତିଙ୍କୁ ଟାର୍ଗେଟ କରିଛନ୍ତି ଅତାବିରାର ପୂର୍ବତନ କଂଗ୍ରେସ ବିଧାୟକ ନିହାର ମହାନନ୍ଦ। ଆଉ ସିଧା ସିଧା କହିଛନ୍ତି ବିଜେଡି ବିଧାୟିକା ତଥା ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଗିରଫ କରିବା ପାଇଁ। ଦେଖନ୍ତୁ ଏହି ଦୃଶ୍ୟକୁ। କୋଭିଡ ଗାଇଡଲାଇନ୍ର ଧଜିଆ ଉଡ଼ାଇଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବିଧାୟିକା, ଆଉ ବିଧାୟିକାଙ୍କୁ ସୁରକ୍ଷା ଦେଉଛନ୍ତି ଖୋଦ ଜିଲ୍ଲା ପୁଲିସ। ଗୋଟିଏ ପଟେ ସପ୍ତାହାନ୍ତ ସଟ୍ଡାଉନ୍, ଅନ୍ୟପଟେ ଲୋକଙ୍କୁ ମେଳିକରି ଉଦ୍ଘାଟନ କରୁଛନ୍ତି ବିଧାୟିକା। ଦେଖନ୍ତୁ କେମିତି ହଜାର ହଜାର ଲୋକଙ୍କର ଚାଲିଛି ଶୋଭାଯାତ୍ରା, ଆଉ କାହା ମୁହଁରେ ମାସ୍କ ଅଛି ତ ଆଉ କାହା ମୁହଁରେ ମାସ୍କ ନାହିଁ। ବୟସ୍କ ଠାରୁ ଆରମ୍ଭ କରି ଛୋଟ ପିଲା ସାମିଲ ହୋଇଛନ୍ତି ଶୋଭାଯାତ୍ରାରେ। ଆଉ ଏ ଘଟଣାକୁ ରାଜନୈତିକ ମହଲରେ ଅସନ୍ତୋଷ ପ୍ରକାଶ ପାଇବା ସହ ସ୍ନେହାଙ୍ଗିନୀଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ବିରୋଧୀ। ସେପଟେ ଏହାର ଜବାବ ରଖିଛି ବିଜେଡି। ସ୍ନେହାଙ୍ଗିନୀ ଛୁରିଆ ତାଙ୍କ ନିଜ ଅଞ୍ଚଳରେ ଏଇ କରୋନାର ସଙ୍କଟ ସମୟରେ ସଭା କରିକି ଏତେ ଲୋକ ଘୋ ଘା କରିକିରି ମେଳି କରେଇବା ଅତ୍ୟନ୍ତ ନିନ୍ଦନୀୟ କଥା। ଆଉ ତାଙ୍କ ନାଁରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାଙ୍କ ନାଁରେ ଏଫ୍ଆଇଆର୍ ଦର୍ଜ କରାଯାଉ ଯେ କରୋନା ସମୟରେ ଅନ୍ୟମାନଙ୍କର ଜୀବନ, ସାଧାରଣ ଲୋକଙ୍କ ଜୀବନକୁ ସଙ୍କଟ ଭିତରକୁ ଠେଲୁଛନ୍ତି ତାଙ୍କର ରାଜନୈତିକ ଅଭିସନ୍ଧି ଲାଗି। ଆଉ ମୁଖ୍ୟମନ୍ତ୍ରୀ ୟା ଉପରେ ଏକ୍ସେମ୍ପ୍ଲାରି ଆକ୍ସନ ନେବାର ଆବଶ୍ୟକତା ରହିଛି। ସେଇଟା ତ ଆମେ ଆଗରୁ କହିଆସିଛୁ। ମୁଁ ଯେତେବେଳେ କହୁଛି କି ସମସ୍ତଙ୍କ ଏ ଯେଉଁ ହେଲ୍ଥ ଏମର୍ଜେନ୍ସି ସୃଷ୍ଟି ହେଇଛି ସେଥିରେ ସମସ୍ତଙ୍କର ଭୂମିକା ରହିଛି, ସବୁଠୁ ବଡ଼ ଭୂମିକା ଦେଶବାସୀଙ୍କର, ଆମମାନେ ସମସ୍ତଙ୍କର। ଆମେମାନେ ଯଦି ନିଜେ ଆମର କଥା ବୁଝିବା ନାହିଁ, ଆମ ଯେଉଁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର୍, କୋଭିଡ଼ରେ ଯାହା ସବୁ କୁହାଯାଇଛି ସେଟାକୁ ମାନିବା ନାହିଁ। ମୁଖ୍ୟମନ୍ତ୍ରୀ କହିଲେଣି, ପ୍ରଧାନମନ୍ତ୍ରୀ କହିଲେଣି, ସମସ୍ତେ କହୁଛନ୍ତି, ଆମେ ଜାଣିଛେ ନିଜେ। ଆମେ ଯଦି ମାସ୍କ ପିନ୍ଧୁଛୁ ସେଇଟା ଆମର, ଆମେ ବାହାର ଲୋକଙ୍କ ପାଇଁ ନୁହଁ, ନିଜ ପାଇଁ ଆଉ ନିଜର ଫ୍ୟାମିଲି ପାଇଁ, ନିଜର ପରିବାର ପାଇଁ। ଆପଣ ଜାଣନ୍ତି ଏବେ ଯେଉଁ ଭାଇରସ୍ ଆସିଛି ଏଟା ବହୁତ ଟ୍ରାନ୍ସମିସିଭ, ଜଣଙ୍କୁ ହେଲେ ମାନେ ଫ୍ୟାମିଲିର ସମସ୍ତଙ୍କୁ ହେଉଛି। ମାନେ ରକ୍ଷକ ହେବାର କଥା ସେମାନେ ଆଜି କରୋନାରେ ଲୋକଙ୍କୁ ମର ବୋଲିକରି ମୃତ୍ୟୁମୁଖକେ ଠେଲି ଦେଇଛନ୍। ଏଇଟା ଠାନୁ ଆର ଦୁର୍ଭାଗ୍ୟର କଥା କାଣା, ଜଣେ ଜନପ୍ରତିନିଧି ଯିଏ ଲୋକଙ୍କୁ ସଚେତନ କରବାର କଥା, ଯିଏ ଲୋକଙ୍କୁ ଘରେ ରହିକରି ସୁରକ୍ଷିତ ରହିବାର ଲାଗି ସଚେତନ କରବାର କଥା, ସେ ନିଜେ ଇଏ କୋଭିଡ଼ ଗାଇଡ଼ଲାଇନ୍ର ଭାଓଲେଟ୍ କରିଛନ୍, ଯେମିତିରେ କି ଆମେ ଦୃଢ଼ ନିନ୍ଦା କରୁଛୁ। ତାର ସାଙ୍ଗେ ସାଙ୍ଗେ ତୁରନ୍ତ ସ୍ନେହାଙ୍ଗିନୀ ଛୁରିଆଙ୍କର ଗିରଫ ଦାବି କରୁଛୁ ଆମେ। ସ୍ନେହାଙ୍ଗିନୀ ଛୁରିଆ ଦୁଇ ଦିନ ତଳେ ଯେଉଁ ଭଳିଆ କାର୍ଯ୍ୟକ୍ରମ କଲେ, ପ୍ରଶାସନର ଉପସ୍ଥିତିରେ କଲେ ଏବଂ କହିଲେ ଲୋକ ଉତ୍ସାହିତ ହେଇକି କରିଦେଲେ, ୟା ପାଇଁ ଆପଣ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି? ପୁଣି ଗୋଟିଏ ଦିନ ତଳେ ଆପଣଙ୍କର ଦଳର ବିଧାୟକ, ଚାନ୍ଦବାଲିର ବିଧାୟକ ବ୍ୟୋମକେଶ ରାୟ ଗୋଟେ ମିଶ୍ରଣ ପର୍ବ କଲେ ଶହ ଶହ ଲୋକଙ୍କୁ ନେଇକି। କରୋନାର ସବୁ ନିୟମ ଯେଉଁଟା ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଦ୍ୱାରା ଅନୁପାଳନ କରିବା ପାଇଁ ସାଧାରଣ ଲୋକଙ୍କ ପାଇଁ ଅଛି, ତାକୁ ସରକାରୀ ଦଳର ବରିଷ୍ଠ ବିଧାୟକମାନେ ଛୁ କରିକି ଉଡ଼ାଉଛନ୍ତି। କେବଳ କଥାରେ ନୁହେଁ, ଆଇନ ତା ବାଟରେ ଯିବ, ଆଇନରୁ ଉର୍ଦ୍ଧ୍ୱରେ କେହି ନୁହନ୍ତି, ଇଏ କଥା ପ୍ରମାଣିତ କରିବା ପାଇଁ ପଡ଼ିବ ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଏ ଦୁଇ ଜଣଙ୍କ ବିରୁଦ୍ଧରେ ନେବା ପାଇଁ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି। ସବୁ ଉଜୁଡ଼ି ଯାଉ ହେଲେ ରାଜନୀତି ରହିଥାଉ, ଏହି ଦୃଶ୍ୟ ଉପରେ ନଜର ପକାନ୍ତୁ। କେମିତି କୋଭିଡ ଗାଇଡଲାଇନ୍ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି ବିଜେଡି ବିଧାୟକ ବ୍ୟୋମକେଶ ରାୟ, ଆଉ କୋଭିଡ କଟକଣା ସମୟରେ ଶହଶହ ଲୋକଙ୍କୁ ଏକାଠି କରି କରୁଛନ୍ତି ମିଶ୍ରଣ ପର୍ବ, ଆଉ ଏହି ଦୃଶ୍ୟ ଉପରେ ନଜର ପକାନ୍ତୁ। ଏ ହେଉଛି କଟକ ସାଲେପୁର ଅଞ୍ଚଳର, ଆଉ ଏଠି ମଧ୍ୟ ସମାନ ଭାବେ ନିୟମ ଉଲ୍ଲଂଘନ କରି ଚାଲିଛନ୍ତି ବିଜେଡି ବିଧାୟକ ପ୍ରଶାନ୍ତ ବେହେରା। ଜଣଙ୍କ ପରେ ଜଣେ ଲୋକ ପ୍ରତିନିଧି ନିୟମ ଉଲ୍ଲଂଘନ କରି ଚାଲିଥିବା ବେଳେ କାହିଁକି ହେଉନାହିଁ କାର୍ଯ୍ୟାନୁଷ୍ଠାନ, ଏହାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।